ଅପେରା ରୟାଲ ଚ୍ୟାଲେଞ୍ଜର ଆଜି ତାର ପ୍ରଥମ ରଜନୀ। ଆଜି ହେଉଛି ମାର୍ଚ୍ଚ ମାସ 14 ତାରିଖ 2026 ମସିହା ଶନିବାର। ଆଜିର ମଞ୍ଚସ୍ଥ ନାଟକ ଏ ଆଖି କାନ୍ଦୁଛି ତୋରି ପାଇଁ। ସ୍ଥାନ ଶିଆଳିଆ, ଗୋବିନ୍ଦପୁର, ଢେଙ୍କାନାଳ। ଯାତ୍ରା କଳିଙ୍ଗ କନ୍ୟାର ଆଜି ତାର ଦ୍ୱିତୀୟ ରଜନୀ। ଆଜିର ମଞ୍ଚସ୍ଥ ନାଟକ ତ ଗପ ମିଠା ତ ପାପ ମିଠା। ସ୍ଥାନ ଡଲାର ମନ୍ଦାର, ଭୁବନ, ଢେଙ୍କାନାଳ। ଯାତ୍ରା ଶ୍ରୀକ୍ଷେତ୍ର ଗଣନାଟ୍ୟର ଆଜି ତାର ଦ୍ୱିତୀୟ ରଜନୀ। ଆଜିର ମଞ୍ଚସ୍ଥ ନାଟକ ପ୍ରତିସ୍ମୃତି ଏଠି ପାଣିର ଗାର। ସ୍ଥାନ ମାଣିପୁର, ଖୋର୍ଦ୍ଧା। ଯାତ୍ରା ମଞ୍ଚଶ୍ରୀ ମହୋଦଧିର ଆଜି ତାର ପ୍ରଥମ ରଜନୀ। ଆଜିର ମଞ୍ଚସ୍ଥ ନାଟକ ଯୁଗ ବଦଳୁଛି ସାବଧାନ। ସ୍ଥାନ ତଳହଂସପାଟ, ବିନ୍ଧା, ଭଦ୍ରକ। ଯାତ୍ରା ଚ୍ୟାଲେଞ୍ଜ ଅପେରାର ଆଜି ତାର ଦ୍ୱିତୀୟ ରଜନୀ। ଆଜିର ମଞ୍ଚସ୍ଥ ନାଟକ ଭାଇ ଭଉଣୀର ନୂଆ କାହାଣୀ। ସ୍ଥାନ ଚଣ୍ଡିପୁର, ଭଦ୍ରକ। ଯାତ୍ରା ଦରବାରର ଆଜି ତାର ଦ୍ୱିତୀୟ ରଜନୀ। ଆଜିର ମଞ୍ଚସ୍ଥ ନାଟକ ଭୁଲିଗଲେ ଭଲ ହେବ। ସ୍ଥାନ କୁଶାସିଂହା, ଅନୁଗୋଳ। ଅପେରା ଚକୋଲେଟ ପରିବାରର ଆଜି ତାର ଦ୍ୱିତୀୟ ରଜନୀ। ଆଜିର ମଞ୍ଚସ୍ଥ ନାଟକ ସ୍ୱାମୀ ମରିଗଲେ କାନ୍ଦିବି ନାହିଁ। ସ୍ଥାନ ବଡ଼ବଇଞ୍ଚା, କେଶପୁର, ସୋଲପଟା, ବାଲେଶ୍ୱର। ଯାତ୍ରା ବନଦୁର୍ଗା ଗଣନାଟ୍ୟର ଆଜି ତାର ଦ୍ୱିତୀୟ ରଜନୀ। ଆଜିର ମଞ୍ଚସ୍ଥ ନାଟକ ସୁନା ଚଢ଼େଇ ମୋ ରୂପା ଚଢ଼େଇ। ସ୍ଥାନ ଛେନାଖିଆ, ନୂଆଗାଁ, କଟକ। ଯାତ୍ରା ଦିବ୍ୟସୁନ୍ଦରୀ ଲୋକନାଟ୍ୟର ଆଜି ତାର ପ୍ରଥମ ରଜନୀ। ଆଜିର ମଞ୍ଚସ୍ଥ ନାଟକ ଲକ୍ଷେ ପୁଅରେ ତୁ ଗୋଟିଏ ଝିଅ। ସ୍ଥାନ କୁକୁଡ଼ିଆ, ୱେଷ୍ଟବେଙ୍ଗଲ। ଯାତ୍ରା ରାଜମହଲର ଆଜି ତାର ପ୍ରଥମ ରଜନୀ। ଆଜିର ମଞ୍ଚସ୍ଥ ନାଟକ ତମକୁ କହି ଲାଭ ନାହିଁ। ସ୍ଥାନ ସାଲିଆସାହି, ଭୁବନେଶ୍ୱର। ଯାତ୍ରା ଦୁର୍ଗାଶ୍ରୀ ଗଣନାଟ୍ୟର ଆଜି ତାର ପ୍ରଥମ ରଜନୀ। ଆଜିର ମଞ୍ଚସ୍ଥ ନାଟକ ରୂପା ଶଗଡ଼ିରେ ସୁନା କନିଆ। ସ୍ଥାନ ବରପୁଟ, ବାଙ୍କି, କଟକ। ଯାତ୍ରା ନ୍ୟୁ ତାରିଣୀ ଗଣନାଟ୍ୟର ଆଜି ତାର ଦ୍ୱିତୀୟ ରଜନୀ। ଆଜିର ମଞ୍ଚସ୍ଥ ନାଟକ କାନ୍ଦନାରେ ବାୟାମନ। ସ୍ଥାନ ନଇନାପୁର, ନହରା, ବାଲେଶ୍ୱର। ଯାତ୍ରା ମୌରୀ ଗଣନାଟ୍ୟର ଆଜି ତାର ଦ୍ୱିତୀୟ ରଜନୀ। ଆଜିର ମଞ୍ଚସ୍ଥ ନାଟକ ସିନ୍ଦୁର ହଜିଲା ଶୁଭ ରାତିରେ। ସ୍ଥାନ ଇଞ୍ଚଳ, ଗୁପ, ନିମାପଡ଼ା, ପୁରୀ। ଅପେରା ମା ଶିବାନୀ ଗଣନାଟ୍ୟର ଆଜି ତାର ତୃତୀୟ ରଜନୀ। ଆଜିର ମଞ୍ଚସ୍ଥ ନାଟକ ଏସବୁ ମୋ ଭାଗ୍ୟରେ ଲେଖା। ସ୍ଥାନ ଜେନା ସାହୁ ପାଟିଣୀ, ଢେଙ୍କାନାଳ। ଯାତ୍ରା ମା ଜଗଜନନୀ ଅପେରାର ଆଜି ତାର ପ୍ରଥମ ରଜନୀ। ଆଜିର ମଞ୍ଚସ୍ଥ ନାଟକ ଭାଇ ଭଉଣୀର ନୂଆ କାହାଣୀ। ସ୍ଥାନ ଜରିପାଳ, ବାଗଡ଼ିଆ, ଅନୁଗୋଳ। ଯାତ୍ରା ଉତ୍କଳ ସମ୍ରାଟର ଆଜି ତାର ଦ୍ୱିତୀୟ ରଜନୀ। ଆଜିର ମଞ୍ଚସ୍ଥ ନାଟକ ଏ ଆଖି କାନ୍ଦୁଛି ତୋରି ପାଇଁ। ସ୍ଥାନ ଚଢ଼ିଆ, ବାଉଦପୁର, ଭଦ୍ରକ। ଯାତ୍ରା କଳିଙ୍ଗ ସମ୍ରାଟର ଆଜି ତାର ପ୍ରଥମ ରଜନୀ। ଆଜିର ମଞ୍ଚସ୍ଥ ନାଟକ ତୋ ବୋଧେ ମୋ ଭାଗ୍ୟରେ ନାହୁଁ। ସ୍ଥାନ ଗୁଳେଇ, ଜଲେଶ୍ୱର, ବାଲେଶ୍ୱର। ଅପେରା ଦାରୁବ୍ରହ୍ମର ଆଜି ତାର